ବନ୍ଧୁଗଣ, ଆସନ୍ତା ଅଗଷ୍ଟ ମାସ 13 ତାରିଖ ଶନିବାର ଦିନ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବାକୁ ଯାଉଅଛି। ଯଦି ଆପଣଙ୍କର କୌଣସି ମକଦ୍ଦମା ଦୀର୍ଘ ଦିନ ଧରି କୋର୍ଟରେ ବିଚାରାଧୀନ ଅଛି ଅଥବା ଆପଣଙ୍କର କାହା ସହିତ କୌଣସି ବିବାଦ ଲାଗି ରହିଛି, ତେବେ ସେହି ମକଦ୍ଦମା ବିବାଦର ସହଜ ଓ ଆପୋଷ ସମାଧାନ ପାଇଁ ଲୋକ ଅଦାଲତର ସହାୟତା ନିଅନ୍ତୁ। ଦୀର୍ଘ ଦିନ ଧରି ଚାଲୁ ରହିଥିବା ମକଦ୍ଦମାର ସହଜ ସମାଧାନ ପାଇଁ, ଆର୍ଥିକ ଖର୍ଚ୍ଚ ଓ ସମୟ ଅପଚୟରୁ ମୁକ୍ତି ପାଇବା ପାଇଁ ଏହି ସୁଯୋଗର ଲାଭ ଉଠାନ୍ତୁ। ସବିଶେଷ ବିବରଣୀ ନିମନ୍ତେ ଆପଣଙ୍କ ନିକଟସ୍ଥ ଅଦାଲତରେ କାର୍ଯ୍ୟରତ ଜିଲ୍ଲା ବା ତାଲୁକ ଆଇନ ସେବା କାର୍ଯ୍ୟାଳୟ ସହ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ଲୋକ ଅଦାଲତ ସମ୍ବନ୍ଧରେ ସମସ୍ତ ତଥ୍ୟ କୋର୍ଟରେ ଥିବା ଆଇନ ସେବା କାର୍ଯ୍ୟାଳୟରେ ଉପଲବ୍ଧ। ଅର୍ଥ ଓ ସମୟ ବଞ୍ଚାନ୍ତୁ, ଲୋକ ଅଦାଲତରେ ଯୋଗାଯୋଗ କରନ୍ତୁ। ଆଉ ଥରେ କହି ରଖୁଛୁ, ମନେ ରଖନ୍ତୁ, ଆସନ୍ତା ଅଗଷ୍ଟ ମାସ 13 ତାରିଖ ଶନିବାର ଲୋକ ଅଦାଲତ ଅନୁଷ୍ଠିତ ହେବାକୁ ଯାଉଛି ଆପଣଙ୍କ ନିକଟସ୍ଥ ଅଦାଲତର ପରିସରରେ।